ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖିପାରୁଥିବେ, ଆମର କୁକୁଡ଼ା ଗୋଟେ ମାସର ହେଇଗଲେଣି। ଦେଖନ୍ତୁ, ବହୁତ ସ୍ମାର୍ଟ ହେଇଗଲେଣି। କାହାକୁ କୁକୁଡ଼ା ଗୋଟେ ମାସର ଚିଆଁ ଦରକାର, କଲ୍ କରନ୍ତୁ। ଡେସ୍କ୍ରିପସନ୍ରେ ମୁଁ ଦେଇଦେବି ନମ୍ବର, ଯୋଗାଯୋଗ କରନ୍ତୁ। ଖାସ୍ କରିକି ନୂଆ ଫାର୍ମ ଯେଉଁମାନେ କରୁଛନ୍ତି କି ଜାଣିପାରିବେନି ଷ୍ଟାର୍ଟିଂରୁ, ସେମାନେ ବି କଲ୍ କରିବେ। ମୁଁ କିଛି ଆଇଡ଼ିଆ, ମୋ ଯେତିକି ଆଇଡ଼ିଆ ମୁଁ ଆପଣଙ୍କୁ କହିବି। ଦେଖିପାରୁଥିବେ, ପୋଖରୀ ହୁଡ଼ାରେ ଅମୃତଭଣ୍ଡା ଗଛ ଲାଗିଛି। ଏମିତି ବି ଆପଣ ଚାହିଁଲେ କରିପାରିବେ। ପୋଖରୀରେ ମାଛ ବି ଛାଡ଼ିପାରିବେ। ଆମର ଛଡ଼ା ହେଇଛନ୍ତି ପୋଖରୀରେ ମାଛ, ବାହାଲ ମାଛ। ହୁଡ଼ିମାନଙ୍କରେ କଦଳୀ ଗଛ ଲଗାଇଦେବେ, ଅମୃତଭଣ୍ଡା ଗଛ ଲଗାଇ ପାରିବେ। ଏଥିରେ କ'ଣ ହେବ, ସବୁଆଡ଼ୁ ଆପଣ କିଛି କିଛି ଲାଭ ପାଇ ବହୁତ ଲାଭବାନ ହେଇପାରିବେ। ଦେଖନ୍ତୁ, ଅମୃତଭଣ୍ଡା ଗଛ, ଆଜବେଷ୍ଟକୁ ପୋଇ ଗଛ ବି ଯାଇଛି। କାହିଁକିନା ବର୍ଷା ଦିନେ ମାଟି ତଳେ ଲଗେଇଲା ମାନେ ପୋଇ ପଚିଯାଏ, ବର୍ଷା କାଦ ପାଣି ହେଇକି ପଚିଯାଏ। ସେଥିପାଇଁ ଆଜବେଷ୍ଟ ଉପରକୁ ଉଠାଇ ଦେଇଛି। କୁକୁଡ଼ାମାନଙ୍କ ପାଇଁ ବି ଭଲ, ଥଣ୍ଡା ରହିବ, ପ୍ଲସ୍ ପୋଇ ବି କିଛି ବିକ୍ରି କରିପାରିବେ। ଏଇଟା ସୁଜୁନା ଗଛ। ଦେଖନ୍ତୁ, ସବୁ ଲଗେଇ ପାରିବେ ହୁଡ଼ିରେ। ସୁଜୁନା ଗଛ, ଅମୃତଭଣ୍ଡା ଗଛ, କଦଳୀ ଗଛ, ଏମିତି ଆଇଡ଼ିଆ କରିକି ସବୁ କିଛି ଲଗେଇ ପାରିବେ। ଲେମ୍ବୁ ଗଛ ବି ଲଗେଇ ପାରିବେ, ଯେଉଁ କାଗଜି ଲେମ୍ବୁ। ଆପଣ କଲ୍ କରନ୍ତୁ ମୋ ନମ୍ବରରେ, ମୁଁ ସବୁ କିଛି ଆଇଡ଼ିଆ ଦେଇଦେବି। ଆପଣଙ୍କ ପାଖରେ କେତେ ଜାଗା ଅଛି, କ'ଣ ଅଛି, କଣ୍ଟାକ୍ଟ କରନ୍ତୁ, ସେଇ ହିସାବରେ ପ୍ଲାନ୍ କହିବି। ବର୍ତ୍ତମାନ ଆମର ଏଠି ବର୍ଷା କଣ୍ଟିନ୍ୟୁ 15-20 ଦିନ ହେଇଯିବ ହେଉଛି। ବର୍ଷା ଦିନିଆ କୁକୁଡ଼ାମାନଙ୍କ ପାଇଁ ବହୁତ ପ୍ରୋବ୍ଲେମ୍। ବର୍ଷା ହେଉଛି, ପାଲ। ଅମୃତଭଣ୍ଡା ଦେଖ, କେତେ ଛୋଟ ଗଛରେ ଅମୃତଭଣ୍ଡା ହେଉଛି। ଆପଣ ଭାବୁଥିବେ ହାଇବ୍ରିଡ଼। ହାଇବ୍ରିଡ଼ ନୁହଁ, ଦେଶୀ, ଦେଶୀ ଅମୃତଭଣ୍ଡା। ଦେଖନ୍ତୁ, ସବୁ ଖରା ଖାଉଛନ୍ତି ବର୍ଷାରେ। ପୁରା ଥଣ୍ଡା ପାଗରେ ସେ ସବୁ ଆସିକି ପାଖରେ ଟିକେ ଯେଉଁ ପବନ ଫବନ ବାଜୁଛି, ସେମାନେ ବସିଛନ୍ତି ସବୁ। ସବୁଆଡ଼େ ଖାଲି ଘାସ। ଚତୁର୍ମାସିଆ, ଆପଣ ଜାଣିଥିବେ, ଓଡ଼ିଶାରେ ଚତୁର୍ମାସରେ କେତେ ଘାସ ହୁଏ। ଖାଲି ଘାସମୟ ଖାଲି ସବୁଆଡ଼େ। ପୋଖରୀରେ ସବୁ ନେଳି ହେଇଯାଇଛି। ସେ ନେଳି ରହିଲେ ବି ଭଲ, ଖାଇବେ, ମାଛ ଖାଇବେ।